ଶୁଭ ସକାଳ ପିଲାମାନେ ଆଜି ଆମେ ତୁମ ସାହିତ୍ୟ ବହିର ଛୋଟରୁ ବଡ଼ କବିତାଟିକୁ ପଢ଼ିବା ଏହି ଶିକ୍ଷଣୀୟ କବିତାଟିକୁ ରଚନା କରିଛନ୍ତି ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ସେ ଜଣେ ବିଶିଷ୍ଟ ଆଧୁନିକ କବି ସମାଲୋଚକ ଗାଳ୍ପିକ ଓ ଶିଶୁ ସାହିତ୍ୟିକ ଛୋଟରୁ ବଡ଼ କବିତାରେ ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟ ତ ଲୁଚି ରହିଛି କବିତା ବର୍ଣ୍ଣନା କରିଛନ୍ତି ସାମାଜିକ ମୂଲ୍ୟ ବୁଝି ନୂତନ ଚେତନାରେ ଆଗେଇ ଯିବାକୁ ଯୁବଗୋଷ୍ଠୀକୁ ସେ ଆହ୍ୱାନ କରିଛନ୍ତି ପିଲାମାନେ ବର୍ତ୍ତମାନ ମୁଁ ଏହି କବିତାଟିକୁ ତିନି ପ୍ରକାର ସ୍ୱରରେ ଆବୃତ୍ତି କରିବି ଫୁଟି ଛୋଟ ଫୁଲଟି ବିତରି ছোট কুয়টি যোগায়ে জল লোক বর সুদ্র এক প্রদীপ শিখা তমস্পে জিণী ক্ষুদ্র বারি ধারাটি হুয়ে প্রবল স্রোত স্বিনী आणे क्षुद्र गीति लक्ष मने अमीय ढाळे ललित स्वर विधुर बहुप्राणे क्षुद्र एकरी लङ्घे क्षुब्ध जल धारा क्षुद्र नर বুদ্ধি বড় জি বসুন্ধরা বনে বিট তোর যে দিনে সান ছোট শিশুটি বড় রখই দেশ জর ক্ষুদ্র যাহানি তহি सम्भावना बहु साधना बढे शकति जे हु। हेले छोट सकति ना दिने फुटे, जुक्त हुे ଏହିପରି ତୁମେମାନେ କବିତାଟିକୁ ଆବୃତ୍ତି କରିବାକୁ ଚେଷ୍ଟା କରିବ ତେବେ ଚାଲ ଏହାର ଭାବାର୍ଥକୁ ଆମେ ବୁଝିବା କାନନେ ଫୁଟି ଛୋଟ ଫୁଲଟି ଭିତରି ଯାଏ ବାସ ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରସ ମାସ କାନନ ଅର୍ଥ ବନ ବା ଜଙ୍ଗଲ ଭିତରୀ ଅର୍ଥ ପ୍ରସାରିଯିବା ବା ବିଚ୍ଛୁରିତ ହୋଇଯିବା ବାସ ଅର୍ଥ ବାସ୍ନା ପିଲାମାନେ ବଣ ଭିତରେ କୌଣସି ଏକ ନିବୃତ ଜାଗାରେ ଯଦି ଛୋଟ ସୁବାସିତ ଫୁଲଟିଏ ଫୁଟିଥାଏ ତାହେଲେ ତାହାର ମଧୁର ଭୁରୁ ଭୁରୁ ବାସ୍ନା ବହୁ ଦୂର ପର୍ଯ୍ୟନ୍ତ ପ୍ରସାରିତ ହୋଇ ପଥଚାରୀମାନଙ୍କୁ ଆନନ୍ଦିତ କରେ ପୁଣି କୂଅଟିଏ ହ୍ରଦ ନଦୀ ପୁଷ୍କରିଣୀ ପ୍ରଭୃତିଙ୍କ ଠାରୁ ଆକାରରେ ଛୋଟ ଏହା ମଧ୍ୟ ଅଳ୍ପ ଜଳ ଧାରଣ କରିଥିବା ପରି ଜଣାଯାଏ ଏହା ଛୋଟ ଦେଖାଗଲେ ମଧ୍ୟ ବର୍ଷ ସାରା ଆମକୁ ଜଳ ଯୋଗାଇଥାଏ ଯେତେବେଳେ ଗ୍ରୀଷ୍ମ ଋତୁ ଆସେ ସର୍ବତ୍ର ଜଳାଭାବ ଦେଖାଯାଏ ସେତେବେଳେ ଗଭୀର ଭାବରେ ଖୋଳାଯାଇଥିବା ଏହି ଛୋଟ କୂଅଟି ହିଁ ଆମକୁ ଜଳ ଯୋଗାଇଥାଏ କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସାପାରେ ଜିଣି କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତ ଶ୍ୱିନି ପ୍ରଦୀପ ଅର୍ଥ ଦୀପ ତମସା ଅର୍ଥ ଅନ୍ଧକାର ବାରି ଅର୍ଥ ଜଳ ବା ପାଣି ପ୍ରବଳ ଅର୍ଥ ବିରାଟ ବା ବଡ଼ ସ୍ରୋତ ଶିନୀ ଅର୍ଥ ନଦୀ ପିଲାମାନେ ଦୀପର ଶିକ୍ଷାଟିଏ କେତେ ଛୋଟ ଯେତେବେଳେ କୌଣସି ଏକ ଅନ୍ଧକାର ଗୃହରେ ଛୋଟିଆ ଦୀପଟିଏ ଜଳେଇ ଦିଆଯାଏ ସେତେବେଳେ ଘର ସାରା ଖୁନ୍ଦି ହୋଇ ରହିଥିବା ଘନ ଅନ୍ଧକାର ନିମିଷକରେ ଦୁର୍ଭୂତ ହୋଇଯାଏ ଠିକ୍ ସେହିପରି ବିନ୍ଦୁ ବିନ୍ଦୁ ବର୍ଷା ଜଳ ଏକ ସଂକୀର୍ଣ୍ଣ ଜଳଧାରାର ରୂପ ଧାରଣ କରିଥାଏ ଅଧିକରୁ ଅଧିକ ଜଳଧାର ଏହିପରି ଏକତ୍ରିତ ହୋଇ ବିରାଟ ନଦୀ ବା ସ୍ରୋତସ୍ୱିନୀର ରୂପ ଧାରଣ କରିଥାଏ ପର୍ବତ ଉପରୁ ଖସିଆସିଥିବା ଛୋଟିଆ ଜଳଧାରାଟି ସମତଳ ଅଞ୍ଚଳରେ ପ୍ରବାହିତ ହୋଇ ଧୀରେ ଧୀରେ ଏକ ପୂର୍ଣ୍ଣ ଗର୍ଭା ନଦୀରେ ପରିଣତ ହୋଇ ବହିଚାଲେ ସମୁଦ୍ରରେ ମିଶିବା ପାଇଁ ଆଜି ଯିଏ ଛୋଟ କାଲି ସିଏ ବିରାଟରେ ପରିଣତ ହୁଏ ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷଜନ ମନେ ଅମୀୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣୀ ପୁଲକ ଅର୍ଥ ଆନନ୍ଦ ଉଲ୍ଲାସ ଅମୀୟ ଅର୍ଥ ଅମୃତ ଲଳିତ ଅର୍ଥ ମଧୁର ବିଧୁର ଅର୍ଥ କାତର ବା ଦୁଃଖୀ ଯଦି ଛୋଟିଆ ଗୀତଟିକୁ ସ୍ୱର ତାଳ ଲୟର ସହିତ ମଧୁର ଭାବରେ ଗାନ କରାଯାଏ ତାହେଲେ ଲକ୍ଷ ଲକ୍ଷ ଲୋକଙ୍କର ବେଦନା ଜର୍ଜରିତ ପ୍ରାଣରେ ଅମୃତ ଢାଳିଦେଲା ଭଳି ଅପାର ଆନନ୍ଦ ପ୍ରଦାନ କରେ ମନୁଷ୍ୟ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ନିଜର ଦୁଃଖକୁ ଭୁଲି ସ୍ୱର୍ଗୀୟ ଆନନ୍ଦ ଉପଭୋଗ କରେ କ୍ଷୁଦ୍ର ଏକ ତରଣୀ ଲଙ୍ଘେ କ୍ଷୁବ୍ଧ ଜଳ ଧାରା କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା ତରଣୀ ଅର୍ଥ ନୌକା ବା ଡଙ୍ଗା ଲଙ୍ଘେ ଅର୍ଥ ଅତିକ୍ରମ କରେ କ୍ଷୁବ୍ଧ ଅର୍ଥ ଆନ୍ଦୋଳିତ ବସୁନ୍ଧରା ଅର୍ଥ ପୃଥିବୀ ପିଲାମାନେ ନୌକାଟିଏ ବିସ୍ତୀର୍ଣ୍ଣ ଜଳରାଶିପୂର୍ଣ୍ଣ ନଦୀର ଆକାର ନିକଟରେ ଅତି ଛୋଟ କିନ୍ତୁ ଏହି କ୍ଷୁଦ୍ର ନୌକାଟି ନଦୀର ବିକ୍ଷୁବ୍ଧ ଜଳରାଶିକୁ ଅବଲୀଳା କ୍ରମେ ଅତିକ୍ରମ କରି ତା ମଧ୍ୟରେ ଆଶ୍ରୟ ନେଇଥିବା ଜନସମୁଦାୟକୁ ଅପରପାର୍ଶ୍ବରେ ନିର୍ବିଘ୍ନରେ ପହଞ୍ଚାଇ ଦେଇଥାଏ ଆଉ ଏହି ପୃଥିବୀରେ ବିରାଟକାୟ ଜଳଜୀବ ତିମିଠାରୁ ଆରମ୍ଭ କରି ହିଂସ୍ର ପଶୁ ବ୍ୟାଘ୍ର ସିଂହ ଭଲୁକ ହସ୍ତି ପର୍ଯ୍ୟନ୍ତ ସମସ୍ତ ପ୍ରାଣୀଙ୍କ ତୁଳନାରେ ମନୁଷ୍ୟ ଆକାର ତଥା ବଳରେ ଅତିଶୟ କ୍ଷୁଦ୍ର ତଥା ନ୍ୟୁନ ହେଲେ ମଧ୍ୟ ନିଜର ବୁଦ୍ଧି ଓ ଜ୍ଞାନ ବଳରେ ଏହି ପ୍ରାଣୀମାନଙ୍କୁ ନିଜ ଆୟତରେ ରଖିବା ସଙ୍ଗେ ସଙ୍ଗେ ଅସାଧ୍ୟ ସାଧନ କରି ସମଗ୍ର ପୃଥିବୀକୁ ଜୟ କରିପାରିଛି ଜଳ ସ୍ଥଳ ଏବଂ ଆକାଶ ସର୍ବତ୍ର ନିଜର ଆଧିପତ୍ୟ ବିସ୍ତାର କରି ମନୁଷ୍ୟ ଆଜି ଶ୍ରେଷ୍ଠ ଜୀବ ରୂପେ ନିଜକୁ ଅଧିଷ୍ଠିତ କରିପାରିଛି ସେହୁଏ ବନେ ବିରାଟ ତରୁ ଯେଥିଲା ଦିନେ ସାନ ଛୋଟ ଶିଶୁଟି ବଢ଼ି ରଖାଇ ଦେଶ ଜାତିର ମାନ ତରୁଅର୍ଥ ବୃକ୍ଷ ଛୋଟ ଭିତରେ କେତେ ବିରାଟତ୍ୱ ଲୁଚି ରହିଛି ତାହା ଏଠାରେ କବି ବର୍ଣ୍ଣନା କରି ପୁଣି କହିଛନ୍ତି ଅରଣ୍ୟରେ ଛୋଟ ବୃକ୍ଷର ଚାରାଟିଏ ବର୍ଷା ସୂର୍ଯ୍ୟ କିରଣ ତଥା ମାଟିରୁ ଖାଦ୍ୟ ପାଇ ଦିନେ ବିରାଟ ବୃକ୍ଷରେ ପରିଣତ ହୋଇ ଜୀବଜଗତର ଅଶେଷ କଲ୍ୟାଣ ସାଧନ କରିଥାଏ ପୁଣି ମାନବ ଶିଶୁ ଧୀରେ ଧୀରେ ବଡ଼ ହୋଇ ନିଜର ମହାନ କର୍ମ ଏବଂ ଲୁକାୟିତ ଅବସ୍ଥାରେ ଥିବା ପ୍ରତିଭା ଓ ସଦ୍ଗୁଣ ବଳରେ ଦେଶ ଓ ଜାତିକୁ ଗୌରବାନ୍ୱିତ କରେ କ୍ଷୁଦ୍ର ଯାହା ନିହିତ ତ ହିଁ ସମ୍ଭାବନା ବହୁ ସାଧନା ବଳେ ଶକ୍ତି ଯୋଗେ ବିକାଶ ଲଭେ ସେହୁ ସାଧନାର୍ଥ ବିଶେଷ ଚେଷ୍ଟା ବିକାଶ ଅର୍ଥ ଫୁଟି ଉଠିବା କ୍ଷୁଦ୍ର ମଧ୍ୟରେ କେତେ ଯେ ବିରାଟ ସମ୍ଭାବନା ନିହିତ ରହିଛି ତାହା କବି ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ ଅନୁକୂଳ ପରିବେଶ ପରିସ୍ଥିତି ତଥା ପରିପୋଷଣ ପାଇଲେ କ୍ଷୁଦ୍ର ଭିତରୁ ମଧ୍ୟ ବିରାଟତ୍ୱର ସନ୍ଧାନ ମିଳେ ତେଣୁକରି କ୍ଷୁଦ୍ର ବୋଲି ଭାବି ଆମେ ହେ ଜ୍ଞାନ କରିବା ଉଚିତ ନୁହେଁ କିମ୍ବା ନ୍ୟୁନ ଦୃଷ୍ଟିରେ ମଧ୍ୟ ଦେଖିବା ଉଚିତ ନୁହେଁ ଯେପରି କ୍ଷୁଦ୍ର ମାନବ ଶିଶୁ ନିଜର ସାଧନା ପରିଶ୍ରମ ତଥା ଶକ୍ତି ବଳରେ ଦିନେ ସମଗ୍ର ବିଶ୍ୱରେ ଖ୍ୟାତି ଅର୍ଜନ କରେ ହେଲେ ବି ଛୋଟ ଶକ୍ତି ତାର ଦିନେ ନା ଦିନେ ଫୁଟେ ଯୁକ୍ତ ହୋଇ ବହୁ ସାଥେ ଦିଗ୍ବିଦିଗ ଛୁଟେ ଦିଗ୍ବିଦିଗ ଅର୍ଥ ଚତୁର୍ଦ୍ଦିଗ ଯେପରି କ୍ଷୁଦ୍ର ସୁବାସିତ ପୁଷ୍ପ ନିଜର ସୌରଭରେ ଚତୁର୍ଦ୍ଦିଗକୁ ମହକିତ କରେ ସେହିପରି ଛୋଟ ମାନବ ଶିଶୁ ଧୀରେ ଧୀରେ ବଡ଼ ହୋଇ ସାଧନା ଓ ଅନ୍ତର୍ନିହିତ ଶକ୍ତି ବଳରେ ସଂସାରରୁ ଅନେକ ଅଭିଜ୍ଞତା ହାସଲ କରେ ଏବଂ ନିଜର ଜ୍ଞାନ ଓ କର୍ମର ପରିସୀମାକୁ ଚତୁର୍ଦ୍ଦିଗକୁ ପ୍ରସାରିତ କରି ମହାମାନବରେ ପରିଣତ ହୁଏ ବାସ୍ତବିକ କବି ତୁଳନାତ୍ମକ ଉଦାହରଣ ଦେଇ କ୍ଷୁଦ୍ର ଯେ କେତେ ମହାନ ହୋଇପାରେ ତାହା ସୁନ୍ଦର ଭାବରେ ଏହି କବିତା ମାଧ୍ୟମରେ ବୁଝାଇ ଦେଇଛନ୍ତି